ଏବେ ଆମେ ଯିବୁ ମାଉସୀ ଘରକୁ ମାମୁଁ ଘର ଠାରୁ ଦେଖୁପାରୁଥିବେ ଗାଡ଼ି ବୁଲାଉଛି ତ ଗାଡ଼ି ପଛକୁ ଗଳି ପଡ଼ିଥାନ୍ତା ତ ଆସିଲି ତ ମୋ ସାନ ଭାଇ ଜଣେ ଅଛି ସେ ପଛରେ ବସିବ ତ ବାଟରେ ଯାଉଛୁ ତ ଦେଖିପାରୁଥିବେ ତ ଯିବା ବାଟରେ ଗୋଟେ କଥା କହିବାକୁ ଚାହୁଁଛି ଫାଷ୍ଟ ବ୍ଲଗ୍ କରୁଛେ ତ ନର୍ଭସ୍ ଲାଗୁଛି ତ ଫେସ୍ ଆଣିପାରୁନି ଆଗକୁ ତ ଦିନେ ନା ଦିନେ ଆଣିବି ତ ଫେସ୍ ଆଗକୁ ତ ଆପଣମାନଙ୍କ ସପୋର୍ଟ ଦରକାର ସପୋର୍ଟ କରିବ ଯଦି ତ ମୁଁ ଆଗକୁ ବଢ଼ିପାରିବି ତ ତୁମ ପାଇଁ ନୂଆ ନୂଆ ଭିଡ଼ିଓ ବି ଆଣିପାରିବି କାହିଁକିନା ତୁମେ ଯଦି କମେଣ୍ଟରେ କହିବ ଯେ ଆମର ଏ ଭିଡ଼ିଓଟା ଦରକାର ତ ମୁଁ ଏ ଭିଡ଼ିଓ କରିବି ଚେଷ୍ଟା କରିବି ତ ଆପଣମାନେ ଯଦି ମୋଟିଭେଟ୍ ନ କରିବେ ତ ମୋ ଭିତରେ ଯେଉଁଟା ମାନେ ହେଉଛି ତ ସେଇଟା ମୋର କମିଯିବ ନା ଇଣ୍ଟରେଷ୍ଟଟା ତ ସେଥିପାଇଁ କହୁଛି ତ ହଁ ଆଉ ଗୋଟେ କଥା ଗାଡ଼ି ଚଲାଇଲା ବେଳେ ସବୁଠାରୁ କୁକୁରମାନଙ୍କଠାରୁ ଦୂରରେ ରହିବେ କାହିଁକିନା ଏ ଭୁସ୍କିନା ବୁଲିକି ପଶିଯିବେ ଗାଡ଼ି ଆଗରେ ତ ଗାଡ଼ି ଆଗରେ ସ୍ଲୋ କରିଦେବେ ତ ମୁଁ ଭିଡ଼ିଓ ସ୍ପିଡ଼ କରିଦେଇଛି କାହିଁକିନା ଲଙ୍ଗ୍ ହେଇଯିବ ବୋଲି ତ ଦେଖିପାରୁଥିବେ ତ ସ୍ପିଡ଼ ହେଇଯାଉଛି ତ ଏ ଭାଇ ଯେମିତି ବାଇକ୍ର ଷ୍ଟାଣ୍ଡ ମାରିକି ଯାଉଥିଲେ ତ ତାଙ୍କୁ କୁହାହେଲା କହିଲେ ବି ତ ବାଇକ୍ର ଷ୍ଟାଣ୍ଡ ଭାଇ ମରାଯାଇଛି ତ ସିଏ ବି ଷ୍ଟାଣ୍ଡ ବନ୍ଦ କରିଦେଲେ ତ ଏଇଟା ବି ଧ୍ୟାନ ଦେବେ ଗାଡ଼ିରେ କେବେ ଷ୍ଟାଣ୍ଡ ମାରିକି ଯିବେନି ଗଲେ ନିଜେ ଅସୁବିଧାର ସମ୍ମୁଖୀନ ହେବେ ତ ଆମେ ଯାଉଛୁ ଏବେ ତ ବାଟ ଦେଖିପାରୁଥିବ ମେନ୍ ରୋଡ଼ରେ ଯାଉଛୁ ଏବେ ଇଏ ମଉସା ବି ଯେମିତି ଭୁସ୍କିନା ପଶି ଯାଉଥିଲେ ପୁଣି ହର୍ନ ମାରିଲା ପୁଣି ବ୍ୟାକ୍ କଲେ ତ ମୁଁ ଏଠି ରାଇଟ୍ ସାଇଡ଼୍ ଯିବି ତ ଯାଉଛି ଏବେ ଦେଖିପାରୁଥିବେ ତ ଆଗରେ ଛେଳି ବି ଅଛନ୍ତି ଛେଳି କୁକୁର ଗାଈ ଏମାନଙ୍କଠାରୁ ଟିକେ ସାବଧାନ ରହିବେ ତ ମୁଁ ଏବେ ଗୋଟେ ଗାଁ ଭିତରେ ଯାଉଛି ତ ଦେଖିପାରୁଥିବେ ତ ବାଟରେ ଅଛି ଏବେ କମ୍ ଟାଇମ୍ ଲାଗିବ ମୋତେ ଯିବା ପାଇଁ ମୁଁ ଅଧା ବାଟ ଅତିକ୍ରମ କରିସାରିଛି ଅଳ୍ପ ବାଟ ଅଛି ଦେଖିପାରୁଥିବେ ଯାଉଛି ଆଗରେ ଛୋଟ ମନ୍ଦିର ଅଛି ମହାବୀରଙ୍କର ତ ଦେଖିପାରୁଥିବେ ଆମେ ଯାଉଛୁ ଏବେ ତ ମଉସା ମାଉସୀ ଠିଆ ହେଇକି କଥାବାର୍ତ୍ତା ହୁଅନ୍ତି ସେଠି ଦେଖିପାରୁଥିବେ ଆପଣ ତ ଏ ମାଉସୀ ଘରକୁ ଯାଉଛି ଦେଖୁଛନ୍ତି ବି ମୁଁ ଯାଉଛି ବୋଲି କହୁଛି ଆଗରୁ ତ ପୁଣି ଆସିଗଲେ କୁକୁର ତ ଦୁଇଟା ମଉସା ଦୁଇପଟ ସାଇଡ଼୍ରେ ଯିବା ଆସିବା କରୁଛନ୍ତି ତ ଦେଖିକି ଯାଉଛନ୍ତି ଗାଁରେ ସ୍ଲୋ କରିକି ଯିବେ କାହିଁକିନା କିଏ କେତେବେଳେ ପଶିଯିବ ଆଗରେ ତ ଛୋଟ ଛୁଆ ବି ଅଛନ୍ତି ବଡ଼ ପିଲା ବି ଅଛନ୍ତି ଦେଖୁନଥିବେ ଭୁସ୍କିନା ପଶି ଯାଉଥିବେ ଏଠି ହର୍ନ ମାରିଲା କ'ଣ ଦେଖିପାରୁଥିବେ ତ ବାଟରେ ଯାଉଛୁ ଏବେ ତ ଦେଖିପାରୁଥିବେ ଆମେ ଆସିଲୁ ଗୋଟେ ବ୍ରିଜ୍ ଉପରକୁ ତ ବ୍ରିଜ୍ ଇଏରେ ଦେଖିପାରୁଥିବେ କେତେ ଜୋରେ ପାଣି ସୁଅ ହେଉଛି ତାପରେ ତ ବ୍ରିଜ୍ର ରାସ୍ତା ଟିକେ ଦେଖନ୍ତୁ ତ ଏ ରାସ୍ତା ମୁଁ ଗୋଟେ ଥର ଆସିଥିଲି ଭିଡ଼ିଓ ସୁଟ୍ କରିନଥିଲି ତ ଦେଖିବ ତ ଅବାକ ଅଛି ଖାଲ ଢିପ ଅଛି ତ କାମ କରୁନାହାନ୍ତି ତ ଏ ଦୁଇପଟ ସାଇଡ଼୍ ସିମେଣ୍ଟରେ ପ୍ଲାଷ୍ଟର ହେଇଛି ମୁଁ ନିଜେ ଦେଖିଥିଲି ବି ଆଗରୁ ତ ମୁଁ ଭିଡ଼ିଓ କରିନଥିଲି ତ ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟରୁ ପଇସା ଆଣି ଏମିତି ହିଁ କରୁଛନ୍ତି ଏମାନେ ତ ସିମେଣ୍ଟ ପ୍ଲାଷ୍ଟର କରିଦେଉଛନ୍ତି ରାସ୍ତା ଖରାପ ଖାଲ ଢିପ ପାଣି ଜମୁଛି ତ ବନ୍ୟା ବି ନଈରେ ବି ଆସିଥିଲା ଏ ବ୍ରିଜ୍ ତଳେ ଦେଖିପାରୁଥିବେ ଆଗରେ କେଡ଼େ ବଡ଼ ଖାଲ ବି ଅଛି ତ ଏବେ ଯାଉଛି ଆଉ ମାଉସୀ ଘର ରହିଗଲା ଅଳ୍ପ ବାଟ ଚାଲନ୍ତୁ
କମ୍ପ୍ଲିଟ୍ କରି ସ୍ଲିପ୍ କରିବ ଆମେ ପଢ଼ିପାରିବୁ। ସେଥିପାଇଁ ମୁଁ ସାଇଟ୍ କରି ନେଇକି ଯାଇଛି ଦେଖିପାରୁଥିବେ। ତ ଗୋଟେ ସାଇଡ଼୍ରେ କମ୍ପ୍ଲିଟ୍ କରିଛି, ଗୋଟେ ସାଇଡ଼୍ ଭଲ ଅଛି, ଯାହା ବି ଭଲ ବି ଅଛି। ତ ସେଥିରେ ବି ଅଧା ଖାଇଗଲି ଟ୍ରାକ୍ଟର ଟ୍ରକ୍ ଯାଇକି। ବନ୍ୟା ପାଣି ଏପଟେ ଯେତିକି ଆସେ ସେପଟ ସାଇଡ଼୍ ଲେଫ୍ଟ ସାଇଡ଼୍ ଯେଉଁ ଫାଇନାଲ୍ କେନାଲ୍ଟା ଏଇଟା ତ ଟିକେ ବଡ଼ କେନାଲ୍ ପାଣି ବି ଆସେ। ଦେଖିବାକୁ ପାଣି ବି ଅଛି ଏବେ ବି। କହିବାକୁ ଗଲେ ଏ ରାସ୍ତାରେ ଯିବାଟା ଯେତିକି ଭଲ ସେତିକି ଖରାପ, କାହିଁକି ନା ତ ଜଣେ ଯାଉଛି ଗୋଟେ ସାଇଡ଼୍ରେ ଆଉ ଜଣେ ଗୋଟେ ସାଇଡ଼୍ରେ ଯାଉଥିବ, ତ ଏ ରାସ୍ତାଟା ଭଲ ଅଛି। ତ ଆଉ ପଛ ରାସ୍ତା ଦେଖିପାରୁଥିବେ କେମିତି ହେଇଥିଲା। ଗାଡ଼ି ଏଠି ଟିକେ ସ୍ପିଡ଼ିଂ ହେଇଥିଲେ, ତ ଗାଈ ଆସୁଛନ୍ତି ବୋଲି ସ୍ଲୋ କରୁଥିଲେ। ଏଠି ଦେଖିବେ ଗୋଟେ ଉଠାଣି ଥିଲା, ଦେଖାଯାଉନି କିନ୍ତୁ ଉଠାଣି ବସିଥିଲା ଉଠିଲା ଗାଡ଼ି। ଆଗକୁ ଦେଖନ୍ତୁ ମାଉସୀ ଘର ବାଟ ଆସିଗଲେଣି, ଅଳ୍ପ ବାଟ ରହିଲା ଦେଖିପାରୁଥିବେ। ଯାଉଛି ଏବେ ତ ଯାଇକି ଦେଖାଉଛି ମାଉସୀ ଘର କ'ଣ ଅଛି। ମୁଁ ଦେଖେଇବି ତ ଦେଖିପାରୁଥିବେ ମଉସା ଏପଟେ ହଉନି ସେପଟେ ଯାଉଛନ୍ତି, ତ ଟିକେ ଲାଇନ୍ରେ ନାହିଁ। ତ ମାଉସୀ ଘର ବାଟରେ ମୁଁ ଆସିଗଲି। ତ ଆଗକୁ ଯାଇକି ଲେଫ୍ଟ ସାଇଡ଼୍ ନେଇକି ସିଧା ଯିବି, ତ ଘର ପଡ଼ିଯିବ। ଦେଖିପାରୁଥିବେ ରୋଡ଼ ସାଇଡ଼୍ରେ ମାଉସୀ କହିଛନ୍ତି। ତ ଏଇଠି କାଠ କାମ ଚାଲିଛି ଦେଖିପାରୁଥିବେ। ମୁଁ ସେ ଗାଡ଼ି ନେଇକି ରଖୁଛି ଏବେ ଏଇଠି। ତ ଦେଖିପାରୁଥିବେ ମାଉସୀର ସେଠି ଖାଉଥିଲା, ତ ଘରୁ ଆମେ ବାହାରିକି ଆସିଲୁ ଆଣିବାକୁ। ପୁଣି ସେଇ ବିଚ୍ ତ ଗଲାବେଳେ ଦେଖିଥିଲେ ଖାଲ, ଆଇଲା ବେଳେ ଖାଲ ଉଠିଲୁ ଆମେ। ତ ସେଇ ରୋଡ଼ରେ ଆସ୍ତେ ଆସ୍ତେ ଗଲୁ। ତ ଏଠି ରହିଲୁ, ଆଗେ ରହିଥିଲୁ ଆମେ କାହିଁକିନା ତ ମାନେ ଫୋନ୍ରେ କ୍ୟାମେରା ନାହିଁ ନା, ଫୋନ୍ ଇଏରେ ସୁଟ୍ କରୁଛୁ, ତ ପ୍ରୋବ୍ଲେମ୍ ଆସିଗଲା, ସେଥିପାଇଁକା ବନ୍ଦ କରି ଠିଆ ହେଇଥିଲୁ। ତ ଏବେ ଆମେ ଷ୍ଟାର୍ଟ କରିଲୁ ଗାଡ଼ି, ତ ଯାଉଛୁ ଦେଖିପାରୁଥିବେ। ତ ଆମେ ଯେଉଁ ରାସ୍ତାରେ ଆସିଥିଲୁ ଆଗରୁ, ତ ଆମେ ସେ ରାସ୍ତାରେ ଯାଇନାହୁଁ, କାହିଁକିନା ସେ ରାସ୍ତାରେ ବହୁତ ହମ୍ସ ଖାଲ ଢିପ ଅଛି। ତ ଆମେ ଏ ରାସ୍ତାରେ ଏବେ ଯାଉଛୁ। ତ ଦେଖୁଛନ୍ତି, ତ ଭିତରେ ଆମେ ଅଲଗା ରାସ୍ତାରେ ଯାଇଥିଲୁ, ତ ଆମେ ସର୍ଟକଟ୍ ନେଲୁ। ତ ସର୍ଟକଟ୍ ନେଇକି ସିଧା ଯାଇକି ଆମେ ପହଞ୍ଚିଲୁ ମେନ୍ ରୋଡ଼ରେ। ମେନ୍ ରୋଡ଼ରେ ପହଞ୍ଚିକି ଆମେ ଏବେ ଯାଉଛୁ ଦେଖିପାରୁଥିବେ ମେନ୍ ରୋଡ଼ରେ ପହଞ୍ଚିଗଲୁ। ତ ଆମେ ଯାଉଛୁ ଏବେ। ସକାଳେ ଦେଖିଥିଲେ ମୁଁ ଧାନ ପେଶିବାକୁ ଯାଇଥିଲି, ତ ଭିଡ଼ିଓ ଗୋଟେ କରିଛି, ବ୍ଲଗ୍ ପକାଇଥିଲି। ତ ଏବେ ମୁଁ ମାଉସୀ ଘର ଯାଇଥିଲି, ମାମୁଁ ଘରଠାରୁ ବାହାରିଥିଲି ମାଉସୀ ଘର ଗଲି, ମାଉସୀ ଘରଠାରୁ ମାମୁଁ ଘର ଯିବି, ମାମୁଁ ଘରଠାରୁ ଆମ ଘରକୁ ଯିବି। ତ ଦେଖିପାରୁଥିବେ ତ ଭିଡ଼ିଓ ତ ଅଧାରେ ଲାଷ୍ଟ ହେଇଯିବ, କାହିଁକିନା ମୁଁ ବନେଇ ପାରିନଥିଲି, ବର୍ଷା ହେଲା ତାପରେ, ତ କ୍ଷମା କରିଦେବେ। ତ ଏତିକି।